ଜଗନ୍ନାଥ ମନ୍ଦିରର ଯୋଉ ଆମ ଘର ବର୍ଷସନ। ମୋ ନାଁ ଅଳକା ମଞ୍ଜରୀ ମିଶ୍ର। ଆମ ଜେଜେବାପା ଏଇ ଟାଉନରେ ରହିକି ଏଇ ଘର ତିଆରି କରିଛନ୍ତି। ସିଏ ବହୁତ ଜ୍ଞାନୀ ଲୋକ ଥିଲେ। ତାଙ୍କ ଯେଉଁ ପାଚେରୀ କରିଛନ୍ତି, ସେ ତଳେ ଲେଖା ହେଇଛି 1322 ସାଲ ସରିଛି କି ତାର ଆରମ୍ଭ କରିଥିଲେ, ଆମେ ଏଟା ଜାଣିନୁ। ତାଙ୍କ ନାଁଟା ହେଉଛି ସୁଦର୍ଶନ ମିଶ୍ର। ସେ ଛାତ ଉପରେ ତାଙ୍କ ନାଁ ଲେଖା ହେଇ, ତାଙ୍କ ମୂର୍ତ୍ତିରେ ତିଆରି ହେଇଛି। ସେଇଠିକି ଗଲେ ଜାଣିପାରିବେ। ତାଙ୍କ ଚିତ୍ରଟା ପୁରା ତିଆରି ହେଇଛି। ଆଉ ଜଗନ୍ନାଥ ମନ୍ଦିରର ଯୋଉ ଦଧି ନଉତିଟା, ସେ ଦଧି ନଉତିଟା ଲଗେଇବା ପାଇଁ ରାଜା ତାଙ୍କୁ ସରାଇ ଗ୍ରାମରୁ ଡାକିକି ଆଣିଲେ। ସିଏ ହଉଛି ତାଙ୍କୁ ସ୍ୱପ୍ନ ହେଲା। ତାନ୍ତ୍ରିକ ଥିଲେ, ତାପରେ ହେଲା ହଉଛି କାରିଗର ଥିଲେ, ବଢେଇ ବି ଥିଲେ। ସେ ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ। କାଳୀ ସାଧକ ଥିଲେ, ତନ୍ତ୍ର ବିଦ୍ୟାରେ ପରିପୂର୍ଣ୍ଣ। ଆଚ୍ଛା ଆଚ୍ଛା। କାଳୀ ତାଙ୍କୁ ଲାଇଟ୍ ଦେଖେଇକି ତାଙ୍କର ଚାଷ ଗାଁ ବାଲିଆଗୋଡାକୁ ନେଇକି ଯାଆନ୍ତି। ନେଇକି ଯାଆନ୍ତି, ନେଇକି ସେଠି ତାଙ୍କୁ ରାଜା ଜମି ଦେଇଥିଲେ, ଏଠି ଘର ରହିବା ପାଇଁ ଜାଗା ଜାଗା ଦେଇଥିଲେ। ବହୁତ ଚିତ୍ର ବିଚିତ୍ର ବି ଜାଣିଛନ୍ତି, ଜ୍ଞାନୀ ଲୋକ, ପୁଥି ପୁରାଣ ବି ଲେଖନ୍ତି। ଆଉ ସୁଦର୍ଶନ ମିଶ୍ର ଯିଏ, ସିଏ ରାଜଉଆସରେ କଣ ଗୋଟେ ଚାକିରି କରିଥିଲେ? ହଁ, ସେ ସେ ତା ବିଷୟରେ କିଛି କହିବେ? ଶୁଣିବା କଥା ଏଇ ସରେଇ ବୋଲି କହନ୍ତି, ଲେଖା ହେଇଛି ସରେଇ ବୋଲି। ସେଇଠୁ ତାଙ୍କୁ ରଜା ଆଣିଥିଲେ। ରଜା ଆଣିକି ରଖିଥିଲେ ତାଙ୍କ ପାଖରେ, ତାଙ୍କ ପାଖରେ ରଖିଥିଲେ ସେ। ତାପରେ ତାଙ୍କୁ ଆଣିକି ଏଇ ବର୍ଷାସନରେ ଜାଗା ଦେଲେ। ଜାଗା ଦେଲାଠୁ ସେ ରହିଲେ। ଆଉ ତାପରେ ଏଇ ଘର ଦ୍ୱାର ସବୁ ତିଆରି କଲେ। ଆଚ୍ଛା, କୁହାଯାଏ କି ଏଠି ମାନେ ଟଙ୍କା ସୁନା ବହୁତ ଥିଲା? ହଁ। ତା ବିଷୟରେ କିଛି? ଟଙ୍କା ସୁନା ସେମିତି କହନ୍ତି, ହେଲେ ଆମେ ଜାଣିନୁ। ଭିତରେ ମନ୍ଦିର କଥା ବି ଆମେ ସେଇ ଘର ତିଆରି ହେଲା, ମନ୍ଦିର ତିଆରି ବୋଧେ ଏକାବେଳେ ହେଇଛି କଣ ଆଉ। ଆଚ୍ଛା, ଠାକୁର ସେବେଠାରୁ? ହଁ, ଠାକୁର ସେଠୁ। ସିଏ ପରା କହିଲେ, ମୋର ମୁଁ ତ ସେଠି ମନ୍ଦିର ତିଆରି ଥିଲେ ଏତେ ବାଟରୁ ମୋର ପରିବାର ଲୋକ ଆସିପାରିବେ, ତେଣୁ ମୋ ଘରେ ମୁଁ ମନ୍ଦିର ତିଆରିକି ରଖିବି। ଆଚ୍ଛା, ସେ ସୁଦର୍ଶନ ମିଶ୍ର ଯିଏ କହିଥିଲେ? ହଁ। ଆଚ୍ଛା ଆଚ୍ଛା। ଆଉ ସେ ମନ୍ଦିର ବି ଯେମିତି, ଏ ମନ୍ଦିର ବି ସେମିତି, ଏକା ମନ୍ଦିର। ଏକା ମନ୍ଦିର, ଏକା ଠାକୁର। ସେ ନିଜେ ବନେଇଛନ୍ତି ଘର? ନିଜ ହାତରେ ତିଆରି କରିଛନ୍ତି? ନିଜ ହାତରେ। ସେ ଗୋଟେ କାରିଗର ପା। କବାଟ ଫବାଟ ସବୁ ତିଆରି କରନ୍ତି, ଘର ମୂର୍ତ୍ତି ବି ତିଆରି କରିଛନ୍ତି, ଚିତ୍ର ବିଚିତ୍ର ବି ସେ ନିଜେ ତିଆରି କରିଛନ୍ତି ବୋଲି କହନ୍ତି। ତାର କିମ୍ବଦନ୍ତୀ ରହିଛି, ଆମେ ଜାଣିନୁ। ତ ଏତେ ବଡ଼ ପ୍ରପର୍ଟି ଆମେ ଦେଖିଲୁ ଏବେ, ଏତେ ବଡ଼ ପ୍ରପର୍ଟି, ତାର ମେଣ୍ଟେନାନ୍ସ ପାଇଁ କେମିତି କଣ ପଦକ୍ଷେପ ଆପଣ ନେଇଛନ୍ତି? ପୋଷ୍ୟ ପୁତ୍ର ଆସିଲା ପରେ ଯେତିକି ଉନ୍ନତି ହେଇଛି। ପୋଷ୍ୟ ଆପଣ କହୁଥିଲେ ଏଇ ଯିଏ ଆପଣ ଆପଣଙ୍କର ହଜବେଣ୍ଡ ଯିଏ? ଆଜ୍ଞା। ଆଚ୍ଛା ଆଚ୍ଛା, ପୋଷ୍ୟ ପୁତ୍ର ସିଏ? ସିଏ ସେ ପୋଷ୍ୟ ପୁତ୍ର ହେଇକି ଆସିଛନ୍ତି। ଆଚ୍ଛା ଆଚ୍ଛା। ଆଉ ସେ ତାଙ୍କର ସାନ ପୁଅ ଯିଏ ଚକ୍ରଧର ମିଶ୍ର, ସିଏ ତାଙ୍କୁ ପୁଅ କରିକି ଆଣିଥିଲେ। ଆଚ୍ଛା ଆଚ୍ଛା, ତା ମାନେ ଜଣାଯାଏ ଯେ ପ୍ରାୟ 100ରୁ 200 ବର୍ଷ ହେଲାଣି ଏ ଘର ମନ୍ଦିର ଏମିତି ହେଇକି ହେଇଗଲାଣି ଆଉ। ଆଚ୍ଛା। ମେଣ୍ଟେନାନ୍ସ କରାହେଇଛି, କିଛି ଜାଗାରେ ରିପେୟାରିଂ କରାହେଇଛି, କଡି ବି କୋଉଠି ଖସିଥିଲା। ହଁ, ଆମେ ସେପଟେ ଦେଖୁଥିଲୁ, ସେପଟ ସେଇ ଘରଟାରେ ଟିକେ ପ୍ରୋବ୍ଲେମ ଥିଲା, ଘର ମାନେ ଟିକେ ୱିକ୍ ଅଛି। ଆଚ୍ଛା ଆଚ୍ଛା, ଏ ଘରେ ଏବେ ବି ଚଳପ୍ରଚଳ ଚାଲିଛି? ହଁ, ଚାଲିଛି, ରହିଛନ୍ତି ବି। ରିପେୟାରିଂ ଚେଷ୍ଟା କରିକି କିଛି କରାଯିବ। ଆଉ ଇଏ କୌଣସି ସିମେଣ୍ଟରେ ତ ତିଆରି ତିଆରି ହେଇନି। ଚିପ୍ସ ଗୁଣ୍ଡ, ହରିଡା ଗୁଣ୍ଡ, ବାହାଡା ଗୁଣ୍ଡ, ଅଠା, ଝୁଣାକୁ ମିଶେଇକି ପେଷ୍ଟ କରିକି ଛାତ ପଡିଛି। ଆଚ୍ଛା ଆଚ୍ଛା ଆଚ୍ଛା। ତ ସେଇ ସବୁ ଜିନିଷ ଗୁଡାରେ ଏଠି ଛାତ ପକେଇବାଟା ସହଜ ନାହିଁ। ୟାକୁ ତ ଭାଙ୍ଗି ହଉନି, ଶାବଳ ବି ଭାଙ୍ଗିଯିବ ଏଠି, ଏତେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଘର। ଆଚ୍ଛା ଆଚ୍ଛା, ମାନେ ଆମେ ଯୋଉ ମନ୍ଦିର ବି ଦେଖିଲୁ, ଏଇ ଯୋଉ ମନ୍ଦିରର ମାନେ ପୂଜା ପର୍ବାଣୀ ନୀତି ମାନେ? ହଁ, ଯାହା ଯେମିତି କରନ୍ତି, ଯାହା ଯେତେବେଳେ ଯେମିତି ଓଷା ବାର ପୁନେଇ ପର୍ବ ଯାହା ହେଲେ ବି। ଏବେ ତ ଅଛି କାର୍ତ୍ତିକ ମାସ ଚାଲିଛି, ତା ପାଇଁ କଣ କରୁଛନ୍ତି ଏବେ? କାର୍ତ୍ତିକ ମାସରେ ସେଇ 6 7 ଦିନ, କେତେବେଳେ କେମିତି 7 ଦିନ ତାଙ୍କୁ ଅରୁଆ ଅନ୍ନ ଦିଆଯାଏ ଖାଇବା ପାଇଁ, ଭୋଗ ପର୍ସନାଲ। ଆପଣ ଏଠି କେହି ବି ଲୋକ ଆସନ୍ତିନି? ଆପଣ ନିଜର ମାନେ ଘର, ନିଜ ଘର ଲୋକ କେହି? ଆଚ୍ଛା, ମୁଁ କହିବା କଥା କି ଆପଣ ମାନେ ଯୋଉ ମନ୍ଦିରର ମାନେ ଏଇ ଯୋଉ ଏବେ କାର୍ତ୍ତିକ ମାସ ଚାଲିଛି, ଆପଣ ମାନେ କଣ ମାନେ ନୀତିକ୍ରାନ୍ତି, ଯେହେତୁ ମନ୍ଦିର, ଆପଣ ମନ୍ଦିର ହିସାବରେ ମାନେ ପୂଜା ପାଠ କରୁଥିବେ? ଘରୁଆ ଦେବତା ଠାକୁର ହିସାବରେ ପୂଜା ହୁଅନ୍ତି ଆଉ। ଆଚ୍ଛା ଆଚ୍ଛା, ମାନେ ପର୍ସନାଲ? ଆଚ୍ଛା, ପର୍ସନାଲ। ସାଙ୍ଗରେ କଥା ହେଇକି ଆମକୁ ବହୁତ ଭଲ ଲାଗିଲା। ଆଶା କରିବି ଆପଣଙ୍କୁ ବି ଆମ ସାଙ୍ଗରେ କଥା ହେଇକି ଭଲ ଲାଗିଥିବ। ଶେଷରେ କ'ଣ କହିବେ ଆମ ମାନେ ଚ୍ୟାନେଲକୁ? ଧନ୍ୟବାଦ ଦେଉଛି। ଠିକ୍ ଅଛି, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ। ମୁଁ ଦେବ ପୁଣି ଆଉ ଥରେ ଆପଣଙ୍କ ସାଙ୍ଗରେ ନୂଆ ଏପିସୋଡ଼ରେ ଗୋଟେ ଦେଖେଇବି ଠିକ୍ ଟ୍ରାଭେଲର ଭାଇନା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।